ଆଜି ଆମେ ସମସ୍ତେ ଖୁସି ଅଛନ୍ତି। ଆଜି 4.5 କୋଟି ଓଡ଼ିଆ ମଧ୍ୟ ଖୁସି ଅଛନ୍ତି। ଆଉ ସେଇଥିପାଇଁ ଏଇ ଯେଉଁ ଲୋକଙ୍କର ସରକାର ଆଜି ଆମ ପାଖରେ ଆଜି ଅଛନ୍ତି ଏବଂ ଲୋକଙ୍କର ସରକାରରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଆଜି 4.5 କୋଟି ଓଡ଼ିଆ ଏବଂ ଆପଣମାନେ ସମସ୍ତେ ମୋର ଯେଉଁମାନେ ଜଗଦୁର୍ଲଭ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ ଆପଣମାନଙ୍କର ଆଶୀର୍ବାଦ କାରଣରୁ ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କଲେ, ସରକାର ଗଠନ କରିଲେ ଏବଂ ଆମକୁ ମଧ୍ୟ ସରକାର ବନେଇବା ପାଇଁ ଆମନ୍ତ୍ରଣ କଲେ, ଆଶୀର୍ବାଦ କଲେ। ଇଏ କୌଣସି ପ୍ରକାରର ଛୋଟିଆ କଥା ନୁହେଁ। ଆଉ ସେଇଥିପାଇଁ ଆଜି ଗୋଟିଏ ପରେ ଗୋଟିଏ ମଧ୍ୟ ଆମ ଘୋଷଣାପତ୍ରର କାର୍ଯ୍ୟକ୍ରମକୁ ଆଧାର କରିକି ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯାଇ ଆମେ ଲୋକଙ୍କର ଗୁହାରି ଶୁଣିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଗୋଟିଏ ଦିନରେ ରେକର୍ଡ କରିକି ଆମେ 8,000 ଲୋକଙ୍କର ତାଙ୍କର ସମସ୍ୟା ଗୁହାରି ଶୁଣିଲେ। ସେଦିନ ପଞ୍ଜୀକୃତ ହୋଇଥିଲା 2403 ମାନେ ଆପଣଙ୍କର ପଞ୍ଜୀକୃତ ନମ୍ବର ମଧ୍ୟ ଆସିଥିଲା। ଏ କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଆସାମର ମୁଖ୍ୟମନ୍ତ୍ରୀ କିଏ? ହେମନ୍ତ ବିଶ୍ୱ ଶର୍ମା। ସିଏ ମୋତେ ଯେତେବେଳେ ଦିଲ୍ଲୀରେ ଦେଖା ହେଲା ସେ କହିଲେ, ଆରେ ମୋହନ ଭାଇ ଆପ୍ ଇତନା ପବ୍ଲିକ ହିୟରିଂ ମେ କେସେ 6,000-7,000 ଲୋକଙ୍କୁ ଆପ୍ ପବ୍ଲିକ ଉନକା ହିୟରିଂ କର ରହେ ହେଁ ଔର ଉନକେ ସାଥ ବୈଠତେ ହୁଏ କାମ କର ରହେ ହେଁ, ୟେ ସଚ୍ଚେ କିଆ ୟା ଏସେ ମିଡିଆ ମେ ଆପ୍ ସୋସିଆଲ ମିଡିଆ ମେ ପ୍ରଚାର କର ରହେ ହେଁ। ମୋତେ ହସି ହସି ଏ କଥା କହୁଥିଲେ। ମୁଁ କହିଲି ଆପଣ ଆଜ୍ଞା ବୁଝିଦିଅନ୍ତୁ, ଆପଣ ତ ମୁଖ୍ୟମନ୍ତ୍ରୀ ଅଛନ୍ତି ନା, ମେରେ କୋ ତ ବିଶ୍ୱାସ ହୋ ରହା ହେ ଲେକିନ ଆଶ୍ଚର୍ଯ୍ୟ ବି ହୋ ରହା ହେ କେସେ ଆପ୍ କର ପାରେ ହେ। ଜଣେ ମୋର ସରକାରୀ ଅଧିକାରୀଙ୍କର ତାଙ୍କର ସମ୍ପର୍କୀୟ ଗୁଜରାଟର ଅହମ୍ମଦାବାଦରେ ରହୁଛନ୍ତି, ସିଏ ସେଇଠୁ ସେ ତାଙ୍କର ମୋ ଅଧିକାରୀଙ୍କୁ ପଚାରିଲେ, ମୋର ସିଏମ୍ଓର ଅଧିକାରୀ ପଚାରିଲେ, ଇଏ ଭାଇ ଆପଣ କେମିତି ଆପଣଙ୍କର ମୁଖ୍ୟମନ୍ତ୍ରୀ ଏମିତି ଲୋକଙ୍କର ଅଭିଯୋଗ ଗ୍ରହଣ କରୁଛନ୍ତି, ଇଏ କ'ଣ ସତ୍ୟ ନା କେବଳ ପ୍ରଚାର ସର୍ବସ୍ୱ ଆପଣମାନେ କରୁଛନ୍ତି? ଆମକୁ ତ ବିଶ୍ୱାସ ହେଉନାହିଁ। ସେ ଅଧିକାରୀ କହିଲେ ଇଏ ସତ୍ୟ ଘଟଣା ଏବଂ ନିଶ୍ଚିତ ଭାବରେ ଆମେ ଏହାକୁ କରାଉଛୁ। 5-6 ଜଣ ମନ୍ତ୍ରୀଙ୍କୁ 10:30 ବସେଇକରି ପ୍ରଥମ ଦିନ ତ ଆମେ 5:30 ବେଳେ ଯାଇକରି ଆମେ ଲଞ୍ଚ କରିଲୁ। ଏ ପ୍ରକାରର ଆଜି ଦିନରେ ଲୋକଙ୍କର ସରକାର ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଲୋକଙ୍କର ବଜେଟକୁ ଆମେ ମଧ୍ୟ ଗ୍ରହଣ କରିଛୁ, ଯେଉଁଥିରେ କି ଲୋକ ଆମକୁ ଆଜି ଗ୍ରହଣ କରୁଛନ୍ତି। ସାରା ଭାରତ ବର୍ଷରେ ଦିଲ୍ଲୀରେ ସବୁ ମୁଖ୍ୟମନ୍ତ୍ରୀମାନେ ମୋତେ କହିଲେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଏବଂ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ପଚାରିଲେ, ଏଠି କେବିଜି ମଧ୍ୟ ବସିଛନ୍ତି। ତ ବାସ୍ତବିକ ଆଜି ଲୋକଙ୍କ ଭିତରେ ଆଶା ବଢ଼ିଛି। ଯେଉଁଦିନ ଶପଥ ପାଠ ଉତ୍ସବ ହେଉଥିଲା ସେହିଦିନ ଏତେ ବଡ଼ ଶପଥ ପାଠ ଉତ୍ସବରେ ପାଖାପାଖି 50,000 ଲୋକଙ୍କର ଉପସ୍ଥିତିରେ ଶପଥ ପାଠ ଉତ୍ସବ ମଧ୍ୟ ଗୋଟିଏ ଐତିହାସିକ ଥିଲା। ଓଡ଼ିଶାର ରାଜନୀତି ଇତିହାସରେ ଏତେ ବଡ଼ ଶପଥ ଉତ୍ସବ କେବେ ବି ହୋଇନଥିଲା, ଯାହାକି ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରି ଏ ପ୍ରକାର କାର୍ଯ୍ୟକ୍ରମ କରିକି ଦେଖାଇଲା। ଏଣୁ ଆଜି ଆମକୁ ଆଉ ପଛକୁ ଫେରିବାର ନାହିଁ। ବହୁତ କଷ୍ଟ କରିଛନ୍ତି, ଆମେ ବହୁତ ତପସ୍ୟା କରିଛନ୍ତି, ବହୁତ ସାଧନା କରିଛନ୍ତି, ଆମର ତ୍ୟାଗ ତପସ୍ୟା ଆଉ ବଳିଦାନ ଏ ମାଧ୍ୟମରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଯଶସ୍ୱୀ ଲାଭ କରିଛି ଏବଂ ଆମେ ଆଜି ଆମର ଓଡ଼ିଶାକୁ ଯଶସ୍ୱୀ ପ୍ରାପ୍ତ କରାଇବା। ଏ ପ୍ରକାରର ବହୁତ ବଡ଼ ଆଜି ଆମ ପାଖରେ ଯେଉଁ ସାମ୍ନାରେ ଯେଉଁ ଚ୍ୟାଲେଞ୍ଜିଂ ଅଛି, ଯେଉଁ ସଂକଳ୍ପ ଅଛି, ଆମେ ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ଆଉ ସେହି ଅବସରରେ ଏ ଭାରତୀୟ ଜନତା ପାର୍ଟିକୁ ଆମେ ଗତଥର ମନମୋହନ ଭାଇ କହିଲେ 42 ଲକ୍ଷ ପର୍ଯ୍ୟନ୍ତ ଆମେ ସଦସ୍ୟତା ଅଭିଯାନରେ 2ଟା ଫେଜ୍ରେ ଆମେ ସଦସ୍ୟତା ଅଭିଯାନକୁ ପୂରଣ କରାଇଥିଲେ। ଆଜି 42 ଲକ୍ଷରେ ରହିବା ନା 43 ଲକ୍ଷକୁ ଯିବା ନା 1 କୋଟିକୁ ଯିବା, ଏ ପ୍ରକାରର ଗୋଟିଏ ବଡ଼ ଚ୍ୟାଲେଞ୍ଜିଂକୁ ଆମେ ଯିବା, ଯେଉଁଟାକି ଅସମ୍ଭବ ହେବା ପାଇଁ ମାନେ ଆମ ପାଖରେ ଥିବ। କିନ୍ତୁ ଆମେ ସେହି ଶବ୍ଦକୁ ଭୁଲିବା ନାହିଁ, ୟେସ୍ ୱି କ୍ୟାନ୍, ନିଶ୍ଚିତ ଭାବରେ ଏହାକୁ ଆମେ ପାର କରିବା ଏବଂ 1 କୋଟି ସଦସ୍ୟତା ଅଭିଯାନକୁ ଆମେ କାର୍ଯ୍ୟକ୍ରମକୁ ସଫଳତାପୂର୍ବକ ପାର କରିବା, ସେ ପ୍ରକାର ବିରାଟ ଲକ୍ଷ୍ୟକୁ ନେଇକରି ଯିବା। ଏଣୁ ମୁଁ ଆଜି ଏହି ଶୁଭ ଅବସରରେ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବା ପାଇଁ ମୁଁ ଚାହେଁ ଯେ ଏହା ନିଶ୍ଚିତ ଭାବରେ
ଯେତେବେଳେ ଆଜି ଡବଲ ଇଞ୍ଜିନ ସରକାର ଆସିଛି, ମୋଦିଜୀ ଯେତେବେଳେ ଆଜି ଆମକୁ ସଂସଦ ଭବନ ଯିବା ପୂର୍ବରୁ ଓଡ଼ିଶା କଥା କହୁଛନ୍ତି, ଏବଂ ଆପଣଙ୍କର ସଂସଦ ଭବନରେ ଯେତେବେଳେ ଏନ୍ଡିଏ ସହିତ ତାଙ୍କର ମତ ରଖିଲେ ସେତେବେଳେ ଯେତେବେଳେ ଭାରତବର୍ଷର ଯେତେବେଳେ ଟ୍ରେନ୍ ଚାଲିବ, କେନ୍ଦ୍ର ସରକାର ତୃତୀୟ ପାଳିର କେନ୍ଦ୍ର ସରକାର ଯେଉଁ ସରକାର ଟ୍ରେନ୍ ରୂପକ ସରକାର ଚାଲିବ, ସେ ଟ୍ରେନ୍ର ପ୍ରଥମ ବଗି ହେବ ଓଡ଼ିଶା ହେବ। ଏ କଥାକୁ ଯେଭଳି ଭାବରେ ସେ ଦୋହରାଇଛନ୍ତି, ଏବଂ ଭାରତ ଯଦି ବିକଶିତ ରାଷ୍ଟ୍ର ହେବ ତାହେଲେ ଭାରତର ପୂର୍ବୋଦୟରୁ ହେବ, ଓଡ଼ିଶାରୁ ହେବ, ଓଡ଼ିଶା ପ୍ରଥମେ ବିକଶିତ ହେବ, ତାପରେ ଭାରତବର୍ଷ ବିକଶିତ ହେବ। ଏ ପ୍ରକାରର ଆମ ପାଖରେ ଯେଉଁ ସେ କଥା ରଖିଛନ୍ତି, ଏବଂ ସେଇଥିପାଇଁ ଯେତେବେଳେ ସୁଭଦ୍ରା ଯୋଜନାର ଲଞ୍ଚିଂ କରିବାର ପ୍ରସ୍ତାବ ମୁଁ ତାଙ୍କୁ ଦେଲି, ଚିଠି ଦେଲା ପରେ ତାଙ୍କୁ ଯେତେବେଳେ ମୁଁ ତାଙ୍କୁ ସାକ୍ଷାତ କରିଲି, ସେ ମୋତେ ଗୋଟିଏ ଘଣ୍ଟେ ସମୟ ଦେଇକରି କହିଲେ ଯେ ଆପଣଙ୍କର ଜନ୍ମଦିନରେ ସେପ୍ଟେମ୍ବର ମାସ 17 ତାରିଖରେ ହିଁ ଏ ସୁଭଦ୍ରା ଯୋଜନାର ଲଞ୍ଚିଂ ହେବ, ଏବଂ ଯେଉଁ ମହିଳା ସଶକ୍ତିକରଣ ଗତ ରାଜ୍ୟ ସରକାର ହଜାର ଥର କହୁଥିଲେ ଯେ ଆମେ ମହିଳା ସଶକ୍ତିକରଣ କରିଛୁ, ସେମାନଙ୍କୁ ସଶକ୍ତ କରିଛୁ ବୋଲି, କିନ୍ତୁ ବାସ୍ତବରେ ତାହା ମିଛ ଥିଲା। କୌଣସି ଯୋଜନା ଗୋଟିଏ ବି ମହିଳା ସଶକ୍ତିକରଣ ନାଁରେ ମହିଳାମାନଙ୍କୁ ଦେଇନାହାନ୍ତି। ଆଉ ଆମର ମ୍ୟାନିଫେଷ୍ଟୋ ଆଧାରରେ ଯେଉଁ ଆଜି ଆମର ସୁଭଦ୍ରା ଯୋଜନା ଲଞ୍ଚିଂ ହେବା ପାଇଁ ଯାଉଛି, ଆସନ୍ତା 17 ତାରିଖରେ, ଏହି ମାସର 17 ତାରିଖରେ ମାତ୍ର ଆଉ ଆଜିଠାରୁ 13 ଦିନ ସମୟ ରହିଲା, ସେହି 13 ଦିନ ଭିତରେ ଯେତେବେଳେ ଲଞ୍ଚିଂ ହେବ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନରେ ଓଡ଼ିଶାରେ ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଲଞ୍ଚିଂ ହେବ, ଲକ୍ଷେ ମହିଳାଙ୍କର ଉପସ୍ଥିତିରେ, ଏବଂ ଲକ୍ଷେ କୋଟିଏ 1,30,00,000 ପର୍ଯ୍ୟନ୍ତ ମହିଳା ଏଥିରେ ଉପକୃତ ହେବେ, ସବୁ ମହିଳାଙ୍କୁ ଏଥିରେ ଯୋଗ୍ୟ ମହିଳାକୁ ଅନ୍ତର୍ଭୁକ୍ତ କରାଯିବ। ଏ ପ୍ରକାରର ଲଞ୍ଚିଂକୁ ଆଜି ଭାରତୀୟ ଜନତା ପାର୍ଟି ଆଜି କରିବା ପାଇଁ ଯାଉଛି, ଏବଂ ଓଡ଼ିଶାକୁ ସଶକ୍ତ କରିବା ପାଇଁ ଯାଉଛି ମହିଳାମାନଙ୍କ କ୍ଷେତ୍ରରେ। ଏଣୁ ମୁଁ ଏ ଅଭିଯାନ ପିଛାରେ କେବଳ ଏତିକି କଥା କହିବି, ଆଜି ଏହା ସମ୍ଭବ ହୋଇପାରୁଛି ଆମର ଏ ସରକାର ଆସିବାର ମାତ୍ର 2 ମାସ ଭିତରେ, ମାତ୍ର 3 ମାସ ଭିତରେ ଆମେ ଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଯାଉଛନ୍ତି। ଅନେକ ବଡ଼ ବଡ଼ ଯୋଜନାକୁ ଆଜି ପୂରଣ କରିବା ପାଇଁ ଯାଉଛୁ, ଯାହାକି ପୂର୍ବ ସରକାର 24 ବର୍ଷ ଭିତରେ ଏ କାର୍ଯ୍ୟକ୍ରମକୁ କରିବାର ତ ଦୂରର କଥା, ଏଭଳି ଏକ ଯୋଜନା କରିବା ପାଇଁ ମଧ୍ୟ ଚିନ୍ତା କରିନଥିଲେ, ଏ ହେଉଛି ବାସ୍ତବ କଥା। ଏଣୁ ପ୍ରକୃତର ଜନସାଧାରଣଙ୍କର ବିକାଶ କରିବା ପାଇଁ ହେଲେ ଗୋଟାଏ ବିଚାରଧାରାର ଆବଶ୍ୟକତା ଅଛି, ଗୋଟିଏ ରାଷ୍ଟ୍ରବାଦୀ ଦଳର ଆବଶ୍ୟକତା ଅଛି, ଯାହାକି ଆଜି ଭାରତୀୟ ଜନତା ପାର୍ଟି, ଯାହାକି ଗୋଟିଏ ଭିନ୍ନ ପରିଚୟର ଦଳ ବିଜେପି, ଦାଟ୍ ଇଜ୍ ପାର୍ଟି ୱିଥ୍ ଏ ଡିଫରେନ୍ସ, ଏ କଥାକୁ କହିକହି ଆସି ଆଜି ସେ ଭିନ୍ନ ପରିଚୟର ଦଳ ଆଜି ଭାରତୀୟ ଜନତା ପାର୍ଟି, ଆଜି ଡବଲ ଇଞ୍ଜିନ ସରକାର ଆଜି ଓଡ଼ିଶା ପାଇପାରିଛି, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ସୌଭାଗ୍ୟ କଥା। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସଦସ୍ୟତା ବଢ଼ିଥିଲା, ବଢ଼ିବ, କିନ୍ତୁ ସଦସ୍ୟତା ଯେତେ ବଢ଼ିଲେ ବି ତାହାର ପୂର୍ଣ୍ଣତା ଆସିବ ନାହିଁ ଯେପର୍ଯ୍ୟନ୍ତ ଆମେ ତାକୁ ସର୍ବବ୍ୟାପୀ କରିନାହାନ୍ତି, ଯେପର୍ଯ୍ୟନ୍ତ ଆମେ ତାକୁ ସର୍ବସ୍ପର୍ଶୀ କରିନାହାନ୍ତି। ଆଉ ସେଇଥିପାଇଁ କେବଳ 37,000 ବୁଥରେ ଆମେ ଯଦି ମେମ୍ବରସିପ୍ କରିଦେବା ତାହେଲେ ମଧ୍ୟ ଆମେ ଲକ୍ଷ୍ୟସ୍ଥଳକୁ ପହଞ୍ଚିପାରିବା ନାହିଁ। ଆମକୁ ପହଞ୍ଚିବା ପାଇଁ ହେଲେ ପ୍ରତି ବୁଥରେ ଯଦି 2,000 ପରିବାର ଅଛନ୍ତି, ତାହେଲେ 2,000 ପରିବାରରୁ ମଧ୍ୟ ଅଧିକ ଯଦି ଆମେ ସଦସ୍ୟ କରିକି ଆମେ ପ୍ରମାଣିତ କରିଦେବା, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ଓଡ଼ିଶାରେ ଶାସନରେ ରହିବ, ଏବଂ ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପ୍ରୟୋଗ କରିବାର ସ୍ୱପ୍ନକୁ ସାକାର କରିପାରିବ। ଆଜିର ଏ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ମୁଁ ମୋ ତରଫରୁ ଏତିକି ମାତ୍ର ବକ୍ତବ୍ୟ ରଖି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।